ଆଜିର ମୁଖ୍ୟ ଖବର ଉପରେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 73.76% ମତଦାନ। ପୁରୁଷଙ୍କ ଠାରୁ ଅଧିକ ଭୋଟ ଦେଲେ ମହିଳା। ବଢ଼ିଲା ତାତି, 9 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। କେନ୍ଦୁଝରରେ ବିଜେପି ସରକାର ଆସିଲେ ଓଡ଼ିଶା ହେବ 1 ନମ୍ବର ରାଜ୍ୟ। କେନ୍ଦୁଝରରେ ପ୍ରତିଷ୍ଠା ହେବ ଆଉ ଏକ ମେଡିକାଲ କଲେଜ, ଅମିତ ଶାହା। ପୁଣି ଥରେ ନମ୍ବର 1 ମୋଦି, ସୋସିଆଲ ମିଡିଆରେ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ପଛରେ ପକାଇଲେ ପ୍ରଧାନମନ୍ତ୍ରୀ। 3 ଘରୋଇ ସ୍କୁଲକୁ ଝଟକା, ସ୍କୁଲ ଫି ବୃଦ୍ଧି ମହଙ୍ଗା ପଡ଼ିଲା, ଫେରସ୍ତ କରିବେ ନେଇଥିବା ଅଧିକ ଫି। ମୋଦିଙ୍କୁ ଦୁନିଆର ସଲାମ, UAE ପରେ ଏବେ ରୁଷ ଦେବ ନିଜର ସର୍ବୋଚ୍ଚ ନାଗରିକ ସମ୍ମାନ। ସବୁ ରାଜନୈତିକ ଦଳ ଚାନ୍ଦା ବିବରଣୀ ଦେବେ ସୁପ୍ରିମକୋର୍ଟ। ଜିଓ ୟୁଜର୍ସଙ୍କ ପାଇଁ 100ରୁ କମ୍ ଟଙ୍କାର ପ୍ଲାନ, ସବୁକିଛି ମିଳିବ ମାଗଣା। ଡାଟା ଲିକ୍ ମାମଲାରେ ୟାହୁ ଉପରେ 11.75 କୋଟି ଡଲାର ଜୋରିମାନା। ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ବିନ୍ଧ୍ୟଗିରିର ପ୍ରସିଦ୍ଧ ଶକ୍ତିପୀଠ ମା କୁଠାରୀ ଚଣ୍ଡୀଙ୍କ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅନୁଷ୍ଠିତ ହେଉଛି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଅଶୋକାଷ୍ଟମୀ ରଥଯାତ୍ରା, ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ପୁରୀ ଅହମ୍ମଦାବାଦ, ପୁରୀ ଓଖା, ପୁରୀ ଆଜମେର ଓ ପୁରୀ ଶାଲିମାର ଏକ୍ସପ୍ରେସ ଟ୍ରେନରେ ଗୋଟିଏ ଲେଖାଏଁ AC, 3 ଟାୟାରର ସ୍ଥାୟୀ ସଂଯୋଗ। ବାରଣାସୀ ଓ ଲକ୍ଷ୍ନୌ ମାର୍ଗ ପରିବର୍ତ୍ତେ 3 ଦିନ ପାଇଁ ନୀଳାଚଳ ଏକ୍ସପ୍ରେସ ଆହ୍ଲାବାଦ ମାର୍ଗରେ ଯାତ୍ରା କରିବ।